ଆଜି ହଉଛି ଅଗିରା ପୂର୍ଣ୍ଣିମା ଅଗିଜଳା ଆମର ଚାଲିଛି ଅଗିଜଳା ପାଇଁ ପ୍ରସ୍ତୁତ ଚାଲିଛି ଭୋଗ ରାଗ ଅଛି ନନା ଭୋଗ ରେଡି କରୁଛନ୍ତି ଭୋଗ ରେଡି ସରିଲା ଭୋଗ ସରିଲା ଏବେ ଅଗିରେ ନିଆଁ ଲଗା ହବ ଆଉ ଅଗ୍ନି ଉତ୍ସବ ଅଗିରା ପୂର୍ଣ୍ଣିମା କୁହନ୍ତି ଆକୁ ଆଉ ନନା ପୁରା ରେଡି ଆଉ ଚାଲିଲେ ନିଆଁ ଲଗେଇବା ପାଇଁ 7 ଥର ବୁଲିବାକୁ ପଡିବ ଚାରିପଟ 7 ରାଉଣ୍ଡ ବୁଲିବାକୁ ପଡିବ ରାଉଣ୍ଡ ଭିତରେ ଛାଁ ଲାଗିବନି ଆଉ ନନା ଦୌଡୁଛନ୍ତି ଧୀରେ ଧୀରେ ଦୌଡ ପଡିଯିବ କି ଦୌଡା ନନା କର ନନା ଲଗେଇବାକୁ ଚେଷ୍ଟା କରିଚାଲିଛନ୍ତି ନିଆଁ ଲଗେଇବା ପାଇଁ ଧୀରେ ଧୀରେ ଲାଗିବ ଆଉ 7 ରାଉଣ୍ଡ ଶେଷ ହେଲା ସୁଦ୍ଧା ଲାଗି ଯାଇଥିବ ଆଉ ନନା ଲଗେଇ ଯାଉଛନ୍ତି ଚାଲିଛନ୍ତି ଚେଷ୍ଟା ଚଲେଇ ଲାଗି ଆରମ୍ଭ ହେଇଗଲା ଆରମ୍ଭ ହେଲା ଧୀରେ ଧୀରେ ଲାଗିବା ଆରମ୍ଭ ହେଲା ହଁ ଲାଗିଗଲା ନିଆଁ ଲାଗିଗଲା ଜୋର ଲାଗିଗଲା ଜୋର ଚଳିଲା ଜଳୁଛି ଲାଗିଲା ଜୋରେ ଅଗିଜଳା ଆରମ୍ଭ ହେଇଗଲା ଆଉ ନନା ଦୌଡିଛି ନନା ଆମର ଦୌଡିଛନ୍ତି ଅଗି ଜଳେଇବେ ବୋଲି ଆଉ ନିଆଁ ଲାଗିଗଲାଣି ଜୋର ତାତ ହେଲାଣି ନା ଦୌଡିଛନ୍ତି ଜୋରେ ଆଉ ବିଚରା ନନା ଆଉ ନିଆଁ ଲିଭିଗଲା ଗୋଟେ ପଟେ ଆଉ ଗୋଟେ ନିଆଁ ଲଗେଇବେ ଏଥର ଶୁକ୍ରାର ପାପ କରିଛି ଆଉ 7 ରାଉଣ୍ଡ ଶେଷ ହେଇଗଲା ସାତରାଉଣ୍ଡ ଶେଷ ହେଲା ଅଗି ଜଳିବା ଆରମ୍ଭ ହେଇଗଲା ଆଉ ଦୁଇଟା ଯାକ ଅଗି ଜଳିଲା ଆଉ ଯାହା ହଉ ନନା ନିଆଁ ଲଗେଇ ଦେଇ ଆସିଗଲେ ଆଉ ଭୋଗ ସବୁ ନଉଛନ୍ତି ଯେଝା ଭୋଗ ନେଇଯାଉଛନ୍ତି ଜୋର ଚଳିଲା ଆଉ ସବୁ ବାଇଗଣ ଆଳୁ ସବୁ ପକେଇକି ପୋଡା ହବା ପାଇଁ ଆଉ